ଶ୍ରାବଣ ମାସର ଶେଷ ସୋମବାରରେ କପିଳାସ ଶିବ ପୀଠରେ ବୁଢ଼ାଲିଙ୍ଗ ମନ୍ଦିର ବେଢ଼ାରେ ଶୋଇଥିଲା ଅଜଗର। ସେହିପଟ ଦେଇ ଯାଉଥିବା କାଉଡ଼ିଆମାନଙ୍କର ବି କୌଣସି କ୍ଷତି କରିନଥିଲା ସାପଟି। ଭକ୍ତମାନେ ଏହାକୁ ବାବାଙ୍କ ଅଲୌକିକ ମହିମା ବୋଲି କହୁଛନ୍ତି। ଆଉ କେତେକ ଭକ୍ତଙ୍କ କହିବା ଅନୁସାରେ ବାବା ଭୋଳାନାଥ ଅଜଗର ବେଶରେ ଭକ୍ତଙ୍କୁ ଶ୍ରାବଣ ଶେଷ ସୋମବାରରେ ଦର୍ଶନ ଦେଇଛନ୍ତି। ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କପିଳାସ ଶିବ ପୀଠରୁ ଉଦ୍ଧାର ହୋଇଛି 8 ଫୁଟ ଲମ୍ବର ଏକ ବିରାଟକାୟ ଅଜଗର ସାପ। ଶ୍ରାବଣ ମାସର ଶେଷ ସୋମବାରରେ କପିଳାସ ମନ୍ଦିରରେ ଥିବା ବୁଢ଼ାଲିଙ୍ଗ ମନ୍ଦିର ବେଢ଼ାରୁ ଏକ ଅଜଗର ସାପକୁ ଉଦ୍ଧାର କରିଛି ଢେଙ୍କାନାଳ ଜିଲ୍ଲା ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀ ଦଳ। ସାପଟି ମନ୍ଦିର ବେଢ଼ାରେ ଶୋଇଥିବାର ଭକ୍ତମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ। ଉଦ୍ଧାରକାରୀ ସଦସ୍ୟମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି କପିଳାସ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତାର ପ୍ରାକୃତିକ ଆବାସ ସ୍ଥଳରେ ଛାଡ଼ି ଦେଇଥିବା କଥା ଉଦ୍ଧାରକାରୀର ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।